କଟକ ଜିଲ୍ଲାର ମେଡିକାଲ କର୍ମଚାରୀ ସଂଘର ନୂତନ ସଭାପତି ପାଇଁ ଇଲେକ୍ସନ ମାଧ୍ୟମରେ ଚୟନ ନିମନ୍ତେ ବୈଠକ। କଟକ ଜିଲ୍ଲା ମେଡିକାଲ କର୍ମଚାରୀ ସଂଘ କାର୍ଯ୍ୟାଳୟଠାରେ ଛଅଟି ଶାଖାର ସମ୍ପାଦକ ଓ କଟକ ଜିଲ୍ଲା ଶାଖାର ସଭାପତି ନବଘନ ପରିଡ଼ା ଉକ୍ତ ବୈଠକରେ ସଭାପତିତ୍ୱ କରିଥିଲେ। ଆମ୍ଭେମାନେ ସମସ୍ତେ ଏକାଠି ହୋଇ କାର୍ଯ୍ୟ କରିବା ଉଚିତ। ସମସ୍ତ ଶାଖାର ଜଣେ ସଭାପତି ରହିଲେ ସଂଘ ଠିକ୍ ଭାବରେ ଚାଲିବା ସହିତ ମଜବୁତ ହୋଇପାରିବ। ସଭାପତି ସିଲେକ୍ସନ ନ ହୋଇ ଇଲେକ୍ସନ ମାଧ୍ୟମରେ କଲେ ଠିକ୍ ହେବ ବୋଲି କହିଥିଲେ। ଏ କଥାକୁ ସମସ୍ତେ ସ୍ୱାଗତ ଯୋଗ୍ୟ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଟକ ଆପଣ ଆଜି ବୈଠକ ବସିଛି, ବୈଠକର ଆଭିମୁଖ୍ୟ କ'ଣ ଅଛି କହିବେ? ମୁଁ କଟକ ଜିଲ୍ଲା ମେଡ଼ିକାଲ କର୍ମଚାରୀ ସଂଘର ସଭାପତି ଏବଂ ଉପଦେଷ୍ଟା। ଆଜି ମୁଁ ବସିଛନ୍ତି, ଆମର ଛଅ ଜଣ ସଭାପତି, ସମ୍ପାଦକ ସବୁ ବସିଛନ୍ତି ଯେ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ ଅବହେଳିତ ହେଇକି ଅଛି, ଏକଜୁଟ ହେଇକି ନାହିଁ। ତେଣୁକରି ଆମେ ଚାହୁଁଛୁ ଏକ ସଭାପତି ହେବେ ଆଉ ଜଣେ ଆମର ଜେନେରାଲ ସେକ୍ରେଟାରୀ ହେବେ, ସେ କୋଷାଧ୍ୟକ୍ଷ ହେବ। ଆମେ ଚାହୁଁଛୁ ନିର୍ବାଚନ କରାଯାଇ ତାକୁ ଆମେ ଏକଜୁଟ ହେଇକି ରହିବା। ଆମେ ଯେଉଁ ତିନି ତିନିଟା, ଚାରି ଚାରିଟା ପ୍ୟାଡ଼ କରୁଛୁ, ଆମେ ତାକୁ କେହି ମାନୁନାହାନ୍ତି। ତେଣୁକରି ଆମେ ଏଇ ଗୋଟିଏ ନିର୍ବାଚନ କରାଗଲେ ସମସ୍ତଙ୍କ ସର୍ବସମ୍ମତି କ୍ରମେ ଏଇ ସଂଘ ନିଶ୍ଚିତ ଉପକୃତ ହେବ। ସଭାପତି ତିନି ତିନିଟା ଯେଉଁ ବୁଲୁଛି, ଆମେ ଏଇ ଗୋଟେ ସେଇ କଥା ଉପରେ, ସେଇ ଗୋଟେ ବିଷୟ ଉପରେ ଆମେ ଛଅ ଜଣ ସଭାପତି ଆମର ସମ୍ପାଦକ ବସିଥିଲୁ। ସେଇ ବିଷୟ ନେଇକି ଆଲୋଚନା କଲୁ ଏବଂ ଏବଂ ମାନେ ବ୍ରାଞ୍ଚର ଆପଣ ସମ୍ପାଦକ ଏଠି ବସିଛନ୍ତି ଆଜି? ଏସ୍ ସି ବି ସମ୍ପାଦକ ଅଛନ୍ତି ଏବଂ ମେଣ୍ଟାଲ ସମ୍ପାଦକ ଅଛନ୍ତି, କର୍କଟ ବିଭାଗର ସମ୍ପାଦକ ଅଛନ୍ତି ଏବଂ ମେଡ଼ିକାଲ କଲେଜର ସମ୍ପାଦକ ଅଛନ୍ତି, ଶିଶୁ ଭବନ ସମ୍ପାଦକ ଅଛନ୍ତି ଏବଂ କଟକ ଜିଲ୍ଲା ସମ୍ପାଦକ ଅଛନ୍ତି। ଆଗକୁ ଏଇ ବିଷୟରେ ଆଲୋଚନା କରି ଆମେ ଉପଦେଷ୍ଟା କତିକି ଯିବୁ। ସେ ଯେଉଁ ଧାର୍ଯ୍ୟ ତାରିଖ ଦେବେ, ଆମେ ସେ ତାରିଖରେ ଫେରେ ଆଉ ଗୋଟେ ବୈଠକ ଆଗାମୀ ଦିନରେ କରିବୁ। ଏସ୍ସିବି ମେଡ଼ିକାଲ କର୍ମଚାରୀ ସଂଘର ସମ୍ପାଦକ। ଆଜି ଯେଉଁ ଏଠି ବୈଠକ ବସିଛି, ଆପଣଙ୍କ ଏ ଯେଉଁ ବୈଠକରେ ଖୋଜା ଚାଲିଛି ଜଣେ ସଭାପତି ଦାୟିତ୍ୱ କିଏ ତୁଲାଇବେ, ସେଇ ସଭାପତିକୁ ଖୋଜିବା ପାଇଁ ଆଜି ବୋଧେ ଏଠି ବୈଠକ ବସିଛି। ସେ ବିଷୟରେ କ'ଣ କହିବେ? କେମିତି କାର୍ଯ୍ୟ କେମିତି କ'ଣ ଆଗକୁ ସିଲେକ୍ସନ୍ ହେବ? ଯାହା ହଉ, ପ୍ରଥମେ ମୁଁ ଧନ୍ୟବାଦ ଦେବି ପ୍ରଫୁଲ୍ଲ ଚନ୍ଦ୍ର ଗୁଝାରକୁ। ଆମର ଅଛନ୍ତି କଟକ ଜିଲ୍ଲା ସମ୍ପାଦକ। ସେ ମୋତେ ଆଜି ନିମନ୍ତ୍ରଣ କରି ଡାକିଛନ୍ତି। ଭାଇ, ସାନ ଭାଇ ହିସାବରେ ଡାକି ଆଜି କହିଲେ, ଦେବସେନା ଟିକେ ଆସନ୍ତୁ, ବିଷୟରେ ଆଲୋଚନା କରିବା। ଯେଉଁ ପାଞ୍ଚ ଛଅ ସେକ୍ରେଟାରୀ ଆମେ ଆଜି ବସି ଏକତ୍ରିତ ହୋଇଛୁ, ସମସ୍ତଙ୍କ ମତ ଏଠି ଯେ ଆମର ଇଲେକ୍ସନ୍ କରାଯାଉ। ସେ ଇଲେକ୍ସନ୍ ମାଧ୍ୟମରେ ଗୋଟେ ସଭାପତି, ତିନି ତିନିଟା ପ୍ୟାଡ଼ ବୁଲୁଛି, ତିନି ତିନିଟା ପ୍ୟାଡ଼କୁ ରଦ୍ଦ କରି ଗୋଟେ ଇଲେକ୍ସନ୍ କରାଯାଉ। ଆମେ ଇଲେକ୍ସନ୍ କଲେ ମଧ୍ୟ ଆମେ ଯେଉଁମାନେ ଅଛନ୍ତି, କୃଷ୍ଣ ବାବୁ ଅଛନ୍ତି କି ପ୍ରଭାକର ବଲେଇ ବାବୁ ଅଛନ୍ତି, ସନ୍ତୋଷ ବାବୁ ଅଛନ୍ତି, ଯେଉଁ ତିନି ତିନିଟା ପ୍ୟାଡ଼ ବୁଲୁଛି, ସେମାନଙ୍କୁ ଆମେ ପାର୍ଟିସିପେଟ୍ କରିବାକୁ ଆମେ ସୁଯୋଗ ଦିଆଯାଉ। ସେମାନେ ବି ସେମାନେ ଭାଗ ନେଉ। ଯଦି ଇଲେକ୍ସନ୍ କରାଯାଉ, ଇଲେକ୍ସନ୍ ପ୍ରଥମେ ଆମେ ଉପଦେଷ୍ଟା ସାଙ୍ଗରେ, ଆମର ଅଛନ୍ତି ଯେ ମୁଖ୍ୟ ବେଦ ପ୍ରଭାତ ଚନ୍ଦ୍ର ବିଶ୍ୱାଳ ଉପଦେଷ୍ଟା, ତାଙ୍କ ସାଙ୍ଗରେ ଆମେ ଆଲୋଚନା କରିବୁ। ଆଲୋଚନା କଲା ପରେ ଆମେ ତା ନିର୍ଣ୍ଣୟ କରିବୁ ଯେ କେବେ ଇଲେକ୍ସନ୍ ହେବ କି ଇଲେକ୍ସନ୍ କେବେ କରାଯିବ। ଆଉ ସମସ୍ତଙ୍କୁ ବସେଇକି ବି, ସେ କୃଷ୍ଣ ବାବୁକୁ ବସେଇବୁ, ପ୍ରଭାକର ପଲେଇକି ବସେଇବୁ, ସନ୍ତୋଷ ପାତ୍ରକୁ ବସେଇବୁ, ସମସ୍ତେ ବସେଇକିନା ଆମର ପାଞ୍ଚଟା ସେକ୍ରେଟାରୀ, ଆମ ଛଅଟା ସେକ୍ରେଟାରୀ ବସିବୁ। ବସି ସାରିଲା ପରେ ଆଲୋଚନା କରିବୁ ଯେ କେବେ ଇଲେକ୍ସନ୍ ହେବ ଓ କେଉଁଦିନ ଇଲେକ୍ସନ୍ ହେବ। ସିଟି ମେଡ଼ିକାଲରୁ ମୋର ବଡ଼ ଭାଇ ଯିଏ ସେକ୍ରେଟାରୀ ଅଛନ୍ତି, ମୋତେ ଡାକିଥିଲେ ଯେ ଆଜିକା କଟକ ଓଡ଼ିଶାରେ ଆମର ବହୁତ ଅସୁବିଧା ହେଉଛି, ଆପଣ ଟିକେ ଆସିକି ମୋତେ ଯୋଗ ଦିଅନ୍ତୁ। ଆଉ ମୁଁ ଆସିକି ତାଙ୍କୁ 4ଟା 45ରେ ଦେଖା କଲି। 6ଟା 20ରେ ମୁଁ ଆଜି ଅଛି। ଯାଉ ଏତିକି ମୁଁ ଡାକିଲି, ବହୁତ ଧନ୍ୟବାଦ। ତେଣୁ ଆମେ ଚାହୁଁଛୁ ଆମ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର ନୂତନ ଇଲେକ୍ସନ୍ କରାଯାଉ। ସେ ବିରୋଧରେ ଆମେ ପାଞ୍ଚ ଭାଇ ବସିକି ଆମେ ଆଲୋଚନା କରିଥିଲୁ। ତାର ନୂତନ ଇଲେକ୍ସନ୍ କରାଯାଉ। ଇଏ ମନକୁ କହୁଛି ମୁଁ ପ୍ରେସିଡେଣ୍ଟ, ସିଏ କହୁଛି ମୁଁ ପ୍ରେସିଡେଣ୍ଟ, ସିଏ କହୁଛି ମୁଁ ପ୍ରେସିଡେଣ୍ଟ। ଆମେ ଅନୁମାନ କରିପାରୁନୁ କିଏ ପ୍ରେସିଡେଣ୍ଟ। ଆମେ ସେଥିପାଇଁ କହୁଛୁ ନୂତନ ଇଲେକ୍ସନ୍ କରାଯାଉ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ। ଏତିକି କହି ମୁଁ ମେଡ଼ିକାଲ କଲେଜରେ ଆସିଛି। ଆମର ସଭାପତି କିଏ ନାହାନ୍ତି 3 ବର୍ଷ। ଆମେ ଚାହୁଁଛୁ ଯେ ଇଲେକ୍ସନ୍ ହେଇକି ସଭାପତି ଓ ସମ୍ପାଦକ, କୋଷାଧ୍ୟକ୍ଷ ନୂଆ ସେ ଶୀଘ୍ର ରହିବ। ଆଉ ଉପଦେଷ୍ଟାଙ୍କୁ ପଚାରିବୁ, ତାଙ୍କ ଡେଟ୍ ପରେ ମିଟିଂ କରି ଫାଇନାଲ୍ କରି ଯାହା କରିବୁ ଆଉ। ଆଜି ଯେଉଁ ଏଇ ସେଠି ଯେଉଁ ସଭା ବସିଛି, ଜଣେ ମାନେ ପୂଜା ଚାଲିଛି ଜଣେ ସଭାପତି ଦାୟିତ୍ୱ ନେବା ପାଇଁ। ସେଇଟା ଇଲେକ୍ସନ୍ ହେବା ଚାହୁଁଛୁ। ଆଜି ଯେଉଁ ମାନେ ଏଜେଣ୍ଡା ଆପଣଙ୍କର ତିଆରି କରିଛନ୍ତି, ସେଥିରେ ଆପଣ କେତେ ଖୁସି? ହଁ, ଖୁସି। ଜିଲ୍ଲାର କର୍ମଚାରୀ ସଂଘର ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ଗୋଛାୟତ, ସହ ସମ୍ପାଦକ ମନୋରଞ୍ଜନ ବେହେରା, କୋଷାଧ୍ୟକ୍ଷ ରାମଚନ୍ଦ୍ର ନାୟକ, ଶିଶୁ ଭବନ ଶାଖାର ସମ୍ପାଦକ ଅଜୟ ଜେନା, ମେଡିକାଲ କଲେଜର ଗିରିଶ ବାରିକ, କଟକ ଜିଲ୍ଲାର ବିଜୟ କୁମାର ଦାସ ଓ ଏସ୍ସିବିର ସମ୍ପାଦକ ପ୍ରସନ୍ନ କୁମାର ପ୍ରମୁଖ ଉପସ୍ଥିତ ଥିଲେ। Bureau report,